ଆଜି ମୁଁ ଆପଣଙ୍କୁ ସେୟାର କରିଛି ପାଣି କଖାରୁ ଜୁସ୍, ଯାହାକି ଦେହ ପାଇଁ ବହୁତ ହିତକର। ଆପଣ ଯଦି ପାଣି କଖାରୁ ଜୁସ୍ କେବେ ବନେଇ ନାହାନ୍ତି, ତେବେ ଭିଡ଼ିଓଟିକୁ ପୁରା ୱାଚ୍ କରନ୍ତୁ ଏବଂ ଏହିପରି ଥରେ ଘରେ ବନେଇକି ପିଅନ୍ତୁ। ଦେହ ପାଇଁ ବହୁତ ଭଲ। ଯଦି ଆପଣଙ୍କର ୱେଟ୍ ଅଧିକ ଅଛି, ଆପଣ ଏହିପରି ଗୋଟେ ଜୁସ୍ ବନେଇକି ପିଇପାରିବେ। ପେଟ ପାଇଁ ମଧ୍ୟ ବହୁତ ଭଲ ହେଇଥାଏ। ଏବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏବେ ମୁଁ ଏଠି ପାଖାପାଖି 200 ଗ୍ରାମ ପାଖାପାଖି ଏଠି ମୁଁ ପାଣି କଖାରୁକୁ ଚୋପା ଛଡ଼େଇକି ଏମିତି କାଟିକି ରଖିନେଇଛି ଏବଂ ତା ମଞ୍ଜିକୁ ବାହାର କରି ନେଇଛି। ଆପଣ ଚାହିଁଲେ ମଞ୍ଜି ସହିତ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିପାରିବେ। ତ ପାଣି କଖାରୁକୁ ଏମିତି ଜାରରେ ଦେଲା ପରେ ସେଠି କିଛି ଅଦାକୁ ଏମିତି କାଟିକି ଦେଇଦେବେ। ତାପରେ କିଛି ପୁଦିନା ପତ୍ର ଦେଇଦେବେ। ତାପରେ ଧନିଆ ପତ୍ର ଦେଇଦେବେ। ଏସବୁକୁ ନିଶ୍ଚିନ୍ତ ଦେବେ। ତାପରେ କିଛି ଗୋଲମରିଚ ଦେଇଦେବେ। ଗୋଲମରିଚ ଗୁଣ୍ଡ ମୁଁ ଏଠି ହାଫ୍ ଚାମଚ ନେଇଛି। ତାପରେ ଏଠି କିଛି ବିଟ୍ ଲୁଣ ଦେଇଦେବା। ତ ତାପରେ କ'ଣ କରିବା ନା, ଏସବୁକୁ ଦେଇକି ଆପଣ ଗ୍ରାଇଣ୍ଡିଙ୍ଗ କରିପାରିବେ, ନାହିଁ ତ ଟିକେ ଟେଷ୍ଟ ଲାଗିବା ପାଇଁ ମୁଁ ଏଠି ଗୋଟେ କପ୍ ଭଳି ଦହି ଦେଇଦେଇଛି। ଆପଣ ଦହିକୁ ଏଠି ସ୍କିପ୍ କରିପାରିବେ। କେବଳ ସେତିକି ହିଁ ଦେଇକି ବା ଅଳ୍ପ ପାଣି ଦେଇକି ଆପଣ ଗ୍ରାଇଣ୍ଡିଙ୍ଗ କରିପାରିବେ। ତ ଏବେ ଏଠି ଦହି ଦେଇକି ମୁଁ ଏମିତି ଗ୍ରାଇଣ୍ଡିଙ୍ଗ କରିନେଇଛି। ଦେଖନ୍ତୁ, ଯେହେତୁ ଏଠି ବହୁତ ଗାଢ଼ ହେଇଯାଇଛି ଆମର ଜୁସ୍ଟି। ତ ଏବେ କ'ଣ କରିବା ନା, ଏବେ ଏଠି ଗୋଟେ ଗିନା ବା ଦୁଇ ଗିନା, ଆପଣଙ୍କ ହିସାବରେ ଆପଣ ଏଠି ପାଣି ଦେଇପାରିବେ। ଯେତିକି ଆପଣ ପିଇବେ, ସେତିକି ପାଣି ଏଠି ଆଡ଼୍ କରିପାରିବେ। ତ ମୁଁ ଏଠି ଗୋଟେ ବଡ଼ ଗିନା ପାଣି ଦେଇକି ଏହିପରି ଜୁସ୍ଟିକୁ ଏମିତି ଟିକେ ପତଳା କରି ନେଇଛି। ଆପଣ ଯଦି ଜୁସ୍କୁ ଏଠି ଛାଣିକି ପିଇବାକୁ ଚାହୁଁଥିବେ, ତେବେ ଗୋଟେ ଷ୍ଟେନରରେ ଏହାକୁ ଛାଣିକି ଏହାର ରସକୁ ବାହାର କରିପାରିବେ। କିନ୍ତୁ ମୁଁ ସେମିତି ହିଁ ନେଇଛି। ଆପଣଙ୍କ ହିସାବରେ ଆପଣ ଯେମିତି ପିଇବେ, ଏଠି ନେଇପାରିବେ। ତ ଏଠି ଗୋଟେ ଜିନିଷ ଆପଣ ଧ୍ୟାନ ରଖିବେ। ଆପଣ ଯଦି ସକାଳେ ବା ଖାଲି ପେଟରେ ଏଇ ଜୁସ୍ଟିକୁ ନେଉଛନ୍ତି, ତେବେ ଏଠି ଦହିକୁ କିନ୍ତୁ ଆପଣ ସ୍କିପ୍ କରିନେବେ। ଦହି କେବଳ ମୁଁ ଏଠି ସ୍ୱାଦ ପାଇଁ ହିଁ ଦେଇଛି। ଆପଣ ଦହି ଜାଗାରେ ଏଠି ଲେମ୍ବୁ ରସ ଟିକେ ନେଇପାରିବେ। ତ ଆଜିର ଏହି ଜୁସ୍ ରେସିପିଟି ଆପଣଙ୍କର ପ୍ରସ୍ତୁତ ହୋଇଯାଇଛି। ଏହି ଜୁସ୍କୁ ପିଇବା ଦ୍ୱାରା ଆପଣଙ୍କର ହାଇ ବ୍ଲଡ଼ ପ୍ରେସର ବା ଡାଇଜେସନ୍ ବା ୱେଟ୍ ଲସ୍ ବହୁତ ଶୀଘ୍ର କମିଯାଇଥାଏ ଏବଂ ଦେହ ପାଇଁ ବହୁତ ଫାଇଦା ହେଇଥାଏ। ଆପଣ ନିଶ୍ଚିନ୍ତ ଏହିପରି ଜୁସ୍କୁ ବନେଇକି ଖାଲି ପେଟରେ ପିଅନ୍ତୁ ଏବଂ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରିବେ। ତ ଆଜି ପାଇଁ ଏତିକି। ମୁଁ ଆଉ ଗୋଟିଏ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।